ଆମ ଜଗା ଭାରି ବଢ଼ିଆ। ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁ ଯେ ତକ୍ୱରୁ ସମ୍ଭୂତ କ୍ରତୁ ପୂଜେ ଭୁଜୁ ମୂଳୁ ପୁଲହ ନାଭିର ମଣ୍ଡଳୁ ପୁଲସ୍ତ୍ୟ କର୍ଣ୍ଣମୂଳୁ ଜାତ ଅଙ୍ଗିରା ବଦନୁ ସମ୍ଭୂତ ଅତ୍ରିୟୁ ପୂଜେ ଚକ୍ଷୁ ଯୁગે ମରିଚି ମନର ସଂଯୋଗେ ଦକ୍ଷିଣ ସ୍ତନୁ ଧର୍ମ ଜାତ ଯେ ଧର୍ମ ଧରଇ ଜଗତ ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ ଅଧର୍ମ ପୃଷ୍ଠ ଦେଶୁ ହୋଇ ମୃତ୍ୟୁଜହିରୁ ସଞ୍ଚରଇ କାମତା ହୃଦରୁ ସମ୍ଭୂତ ଭୂମଣ୍ଡଳୁ କ୍ରୋଧ ଜାତ ଲୋଭ ହୋଇଲା ଅଷ୍ଟ ଦେଶେ ବଦନ ବଦନୁ ପ୍ରକାଶେ ଶପଥ ସିନ୍ଧୁ ନେତ୍ର ଦେଶୁ ମୃତ୍ୟୁ ଦେବତା ଗୁହ୍ୟ ଦେଶୁ କଧର୍ମ ଛାୟାରୁ ସମ୍ଭୂତି ଯାହାର ପତ୍ନୀ ଦେବହୂତି ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନ ଦେହୁ ଜାତ ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ସେ ମୋହିଲା ସକାମେ ବ୍ରହ୍ମା ତାର ହସ୍ତ ଧଇଲେ ରତିରଙ୍ଗ ଅର୍ଥ ଅଧର୍ମ ଦେଖି ବ୍ରହ୍ମା ଜିତେ ପୁତ୍ରେ ମିଳିଲେ ତା ଅଗ୍ରତେ ମରିଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ ଭୂତାତ ସ୍ଥିର କର ଚିତ ଏତ ତୁମ୍ଭର ବିପରୀତ ଯେ କର୍ମ ପୂର୍ବା ପରେ ନାହିଁ ଏବେ ସେ ସମ୍ଭବିବ କାହିଁ ଦୁହିତାର ମେ ପିତା ଏଣୁ ଆମ୍ଭର ମନେ ଚିନ୍ତା ପୂର୍ବେ ତେଜସ୍ୱୀ ଯେତେ ଥିଲେ ସତ୍ୟ ସେ ଧର୍ମ ଆଚରିଲେ ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଁ ଇଏ ଧର୍ମ ଯେ ଧର୍ମ ଲୋକକ୍ଷମ କରେ ଆନନ୍ଦେ ଆତ୍ମକୁ ଉଦ୍ଧାରେ ଭୂତାତ ଧର୍ମେ କର ଜିତ ଅଧର୍ମେ ନ ବୁଡ଼ୁ ଜଗତ ତୁ ଏବେ ପାପ ଆଚରିଲେ ସଂସାରେ ଥିବ କେବା ଫଲେ ଏମନ୍ତ ବ୍ରହ୍ମାଙ୍କୁ ଜଣାଇ ପୁଣି ବୋଲନ୍ତି ବିଷ୍ଣୁ ଚାହିଁ ହେ ବିଷ୍ଣୁ ଜଗତ ଈଶ୍ୱର ଆମ୍ଭର ତୋତେ ନମସ୍କାର ତୁ ଦେବ ଧର୍ମ ରକ୍ଷା କର ଅଧର୍ମେ ନ ବୁଡ଼ୁ ପିଅର ଏମନ୍ତେ ପୁତ୍ରକୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ ସେ ବ୍ରହ୍ମା ଯେଣୁ ଲଜ୍ଜା କଲା ତା ତନୁ ଅଷ୍ଟଦିକେ ଗଲା ସେ ଘୋର ଅନ୍ଧକାର ରେଖା ନାମ ବହିଲା କୁଚ୍ଛଟିକା ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟର ମୁଖେ ପ୍ରକାଶଇ ପୁଣି ଚଳଇ ଅଷ୍ଟଦିଶେ ସଞ୍ଚରେ ସମ୍ବିବି ଆକାଶେ ମେଘର ପ୍ରାୟ ତାର ଦେହି ଶୁଣ ବିଦୁର ଏବେ କହି ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ବିଷୟ କଲା ମତି ଧ୍ୟାନ କରନ୍ତେ ମନ ଖେଦେ ମୁଖୁ ସ୍ଫୁରିଲେ ଚାରି ବେଦେ ଶବଦ ବ୍ରହ୍ମ ପରିମାଣେ ଧର୍ମ ଅଧର୍ମ ଯେ ବଖାଣେ ମନେ ବିଚାରେ ପଦ୍ମଯୋନି ମୁଁ ଏବେ ବେଦ ତତ୍ତ୍ୱ ଘେନି କରିବି ବିଷୟ ଗୋଚର ଯେମନ୍ତେ ପୂର୍ବେ ସଂସାର ବେଦ ବିଚାରେ ନାନା ମତେ କର୍ମ ବିସ୍ତାରୀ ଏ ଜଗତେ ଏ ଚାରି ହୋତ୍ର କର୍ମତନ୍ତ୍ର ଯେ ଉପବେଦ ନ୍ୟାୟ ଶାସ୍ତ୍ର ଏ ଭାବେ ଚାରିପାଦ ଧର୍ମ ଆଶ୍ରମ ବୃତ୍ତି ଯଥା କର୍ମ ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାରେ ଅନ୍ତର୍ଗତେ ବିଦୁର ଉବାଚ ଭୂମୁନି କହିବା ପ୍ରସନେ ସନ୍ଦେହ ଅଛି ମୋର ମନେ ସେ ବିଶ୍ୱ ସର୍ଜନ ଈଶ୍ୱର ଅଶେଷ ଶକ୍ତି ଶ୍ରୁତି ଧର ଯେ ମୁଖେ ଯେବେ ତ ସର୍ଜିଲେ ଯହୁଁ ସେ ଧର୍ମ ପ୍ରକାଶିଲେ ସେ କଥା କହ ମୁନି ମତେ ସଂଶୟ ନ ରହୁ ମୋ ଚିତ୍ତେ ମୈତ୍ର ଉବାଚ ଶୁଣ ହୋ ବିଧାତାର ଲୀଳା ଯେ ମୁଖୁ ଯେବେ ତ ସର୍ଜିଲା ଋଗ୍ବେଦ ପୂର୍ବ ମୁଖୁ କଲା ଦକ୍ଷିଣେ ଯଦୁର୍ପ୍ରକାଶିଲା